ପୁରୀରେ ମଠ ଉଚ୍ଛେଦକୁ ବିରୋଧ କରିଛନ୍ତି ମଠର ମହନ୍ତମାନେ। କାଠି ହେଲେ ସାଧୁସନ୍ଥ, କୌଣସି ପରିସ୍ଥିତିରେ ମଠ ନ ଭାଙ୍ଗିବାକୁ ସେମାନେ ଦାବି କରିଛନ୍ତି। ବୁଢ଼ାଖଡ଼ା ମଠ ପରିସରରେ ଅଖିଳ ଭାରତୀୟ ସନ୍ଥ ସମିତି ଓ ନିଖିଳ ଉତ୍କଳ ସାଧୁ ସମାଜ, ଉତ୍ତର ପାର୍ଶ୍ୱ ରାଧାବଲ୍ଲଭ ରେବାସା ମଠର ମହନ୍ତମାନେ ଉପସ୍ଥିତ ଅଛନ୍ତି। ରବିବାର ଓ ଗଣେଶ ପୂଜା ପାଇଁ ବନ୍ଦ ଥିବା ଉଚ୍ଛେଦ ପ୍ରକ୍ରିୟାକୁ ଆଜିଠୁ ପୁଣି ଥରେ ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖିଥିଲା ପ୍ରଶାସନ। ଏନେ ବଡ଼ାଖଡ଼ା ମଠର ମହନ୍ତ ହରିନାରାୟଣ ଦାସଙ୍କୁ ନୋଟିସ୍ କରିଥିଲା ଜିଲ୍ଲା ପ୍ରଶାସନ। ସକାଳେ ମହନ୍ତଙ୍କ ସହ ପ୍ରଶାସନିକ ଅଧିକାରୀ ଆଲୋଚନା ମଧ୍ୟ କରିଥିଲେ, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ପ୍ରଶାସନ କଥାରେ ସ୍ପଷ୍ଟତା ନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବଡ଼ାଖଡ଼ା ମଠର ମହନ୍ତ ହରିନାରାୟଣ ଦାସ। କେଉଁ ମଠ 800 ବର୍ଷ, କେଉଁ ମଠ 700 ବର୍ଷ, ବଡ଼ାଖଳା ମଠ 521 ବର୍ଷର ଅନୁଷ୍ଠାନ। ଇଏ ଅଲ୍ ଇଣ୍ଡିଆ ବିଶେଷରେ ସର୍ବଭାରତୀୟ ସ୍ତରର ମଠ। ଏଠାରେ ବୈଷ୍ଣବ ନାଗା ସାଧୁମାନେ ବାସ କରନ୍ତି, ତେଣୁ କୌଣସି ପ୍ରକାର ଇଏ ମଠର ଐତିହ୍ୟ ପରମ୍ପରା ନଷ୍ଟ ନ ହେଉ ଏ ବିଷୟରେ ଆମେ ପ୍ରଶାସନକୁ ଜଣାଇଛୁ। ବିଶେଷ କରି ଏ ମଠକୁ ଓଡ଼ିଶା ସରକାର ବା ଏଣ୍ଡାମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ମହାରାଜଙ୍କୁ କୌଣସି ପ୍ରକାର ଚିଠି ଦେଇନି। ସରକାର କୌଣସି ପ୍ରକାର ସୂଚନା ନ ଦେଇ ମଠକୁ ଭାଙ୍ଗିବାକୁ ଯାଉଛି, ଆଉ ସନ୍ଥମାନଙ୍କୁ ବି ଦେଇନି, ସନ୍ଥ ସମାଜକୁ ଦେଇନି। ସାରା ଭାରତର ଏ ଯେଉଁ ଅନୁଷ୍ଠାନ, ଆକୁ ଯଦି ଭଙ୍ଗାଯିବ ତାହେଲେ ଭାରତର ଯଦି ଗୋଟେ ଅନୁଷ୍ଠାନ ଭଙ୍ଗାଯିବ, ଶ୍ରୀମନ୍ଦିରର ଉନ୍ନତି ହେବ କେମିତି? ଭାରତୀୟ ସାଧୁ ପରମ୍ପରାକୁ ନଷ୍ଟ କରିବା ପାଇଁ ସରକାର ବସିଛନ୍ତି। ଯେଉଁ ମଠରେ ସାଧୁସନ୍ଥମାନଙ୍କ ନିବାସ ହେଉଥିଲା, ବିଦ୍ୟାର୍ଥୀମାନେ ନିବାସ କରୁଥିଲେ, ଆଉ ଯିଏକି ମଠକୁ ମନ୍ଦିରକୁ ବହୁତ ଦିନରୁ ସୁରକ୍ଷା ଦେଇ ଆସୁଛି, ଏ ହେଉଛି ରାମାନନ୍ଦୀୟ ବଡ଼ାଖଡ଼ା ମଠ। ଏ ମଠକୁ ଆଜି ସରକାର ଭାଙ୍ଗିବା ପାଇଁ ଯାଉଛନ୍ତି, ଏ ହେଉଛି ସରକାରଙ୍କର ଦୁଷ୍ଟତା ମୂର୍ଖାମୀ। ନା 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 ନା, କଦାପି ସରକାରଙ୍କୁ ମୁଁ ସମର୍ଥନ କରିବିନି। ଏଥିରେ ସଫା କରିଛ ବଡ଼ଦାଣ୍ଡଟାକୁ, ୱେଲକମ୍, ଦରକାର ନଥିଲା। 75 ମିଟର ରାସ୍ତା ଯଦି କରିଥିଲ କରିଥିଲ, ସଫା କଲ। ଏଇ ଯୋଉଠି ଅମ୍ବରବଟ ଯାଇଛି ଆଗଟାକୁ ସଫା କରିଦେଲ, ପଛପଟା ମଠ କରିଦିଅ, ସେଇଠି ମହାରାଜ ରହିବେ। ଯଦି ଏହାଠୁ ଅଧିକା ହୁଏ ରାଜ ରାସ୍ତାକୁ କଂଗ୍ରେସ ଓହ୍ଲେଇବ, ଜନସାଧାରଣଙ୍କୁ ପ୍ରୋଟେକ୍ସନ ଦେବ, ପୁରୀ ସହରକୁ ପ୍ରୋଟେକ୍ସନ ଦେବ। ଇଷ୍ଟଦେବୀଙ୍କୁ ଲାଗି ହେଲା ନବାନ୍ନ। ନୂଆଖାଇ ତିହାର ଏବଂ ଜୁହାର ଭେଟଘାଟକୁ ନେଇ ଉତ୍ସବ ମୁଖର ସାରା ପଶ୍ଚିମ ଓଡ଼ିଶା। ଦେଖିବା ନୂଆଖାଇ ସମ୍ପର୍କିତ ଖବର। ନୂଆଖାଇ ଜୁହାରକୁ ନେଇ ଉତ୍ସବ ମୁଖର ସାରା ପଶ୍ଚିମ ଓଡ଼ିଶା। ନିର୍ଦ୍ଧାରିତ ଶୁଭଲଗ୍ନ ସକାଳ 10:10 ରୁ 10:20 ମଧ୍ୟରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ଲାଗି ହୋଇଛି ନବାନ୍ନ। ରୀତିନୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା କରିବା ପରେ ନୂଆ ସାମଗ୍ରୀରେ ପ୍ରସ୍ତୁତ ନବାନ୍ନ ଲାଗି ହୋଇଥିଲା। ଏଥିପାଇଁ ମନ୍ଦିରରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଗହଳି। ମାଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ପରିବାରର ସମସ୍ତ ସଦସ୍ୟ ଏକାଠି ବସି ନୂଆଖାଇଛନ୍ତି। ପରେ ଅନୁଷ୍ଠିତ ହେବ ଜୁହାର ଭେଟଘାଟ। ପରିବାରର କନିଷ୍ଠ ସଦସ୍ୟମାନେ ବଡ଼ମାନଙ୍କର ଆଶୀର୍ବାଦ ନେବେ। ନୂଆଖାଇକୁ ନେଇ ପିଲାଠାରୁ ବୟସ୍କ ସମସ୍ତଙ୍କ ଭିତରେ ଦେଖିବାକୁ ମିଳିଛି ଉତ୍ସାହ। ସୁବର୍ଣ୍ଣପୁର ସହରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପୀଠରେ ପାରମ୍ପରିକ ବିଧିବିଧାନରେ ନବାନ୍ନ ସମର୍ପଣ କରାଯାଇଛି। ଚଳିତ ବର୍ଷର ମା ସୁରେଶ୍ୱରୀଙ୍କ ନାଁରେ ସ୍ଥିର ହୋଇଥିବା ନିର୍ଦ୍ଧାରିତ ଲଗ୍ନରେ ମା ସମଲେଶ୍ୱରୀ ମନ୍ଦିରରୁ ପାହୁର ବାହାରି ଦେବୀ ସୁରେଶ୍ୱରୀଙ୍କ ପୀଠରେ ପହଞ୍ଚିଥିଲା। ସେଦର ପୌର ପରିଷଦ ନୂଆଖାଇ ଭେଟଘାଟ କମିଟି ପକ୍ଷରୁ ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ମା ସମଲେଶ୍ୱରୀ ପୀଠରୁ ପାହୁର ବାହାରି ଅଷ୍ଟଚଣ୍ଡୀଙ୍କ ପୀଠକୁ ପହଞ୍ଚିଥିଲା। ଚଳିତ ବର୍ଷ ଠିକ୍ ସମୟରେ ବର୍ଷା ହେବାରୁ ଲୋକମାନଙ୍କର ଭିଡ଼ ସେତେଟା ଦେଖିବାକୁ ମିଳିନଥିଲା। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ମା ସମଲେଶ୍ୱରୀ ମନ୍ଦିରରୁ ପାହୁର ଶୋଭାଯାତ୍ରା ବାହାରିଥିଲା। ସୁବର୍ଣ୍ଣପୁର ଜିଲ୍ଲା ସମେତ ବୌଦ୍ଧ ଜିଲ୍ଲାର ପଞ୍ଚରା ଅଞ୍ଚଳର ଜନସାଧାରଣ ମହାସମାରୋହରେ ନବାନ୍ନ ପର୍ବ ପାଳନ କରିଛନ୍ତି। ସାରା ପଶ୍ଚିମ ଓଡ଼ିଶାରେ ବଡ଼ ଧୁମ୍ଧାମ୍ରେ ପାଳନ କରାଯାଇଛି ନୂଆଖାଇ ପର୍ବ। ସୁନ୍ଦରଗଡ଼ ଲେଫ୍ରିପଡ଼ା ଅଞ୍ଚଳର ଗିରିଙ୍ଗକେଲା ଜୟନ୍ତୀପଡ଼ାରେ ନୂଆଖାଇ ସରିବା ପରେ ଘରୁ ବାହାରି ଗାଁ କ୍ଲବ୍ରେ ଏକାଠି ହୋଇଛନ୍ତି ସମସ୍ତେ। ସେଠାରେ ଏକାଠି ହୋଇ ବଡ଼ମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି। ନୂଆଖାଇ ପାଇଁ ଗାଁରେ ଉତ୍ସବର ପରିବେଶ ଦେଖିବାକୁ ମିଳିଛି। ବରଗଡ଼ ଜିଲ୍ଲାରେ ଗଣପର୍ବ ନୂଆଖାଇ ପାଳନ ପାଇଁ ଉତ୍ସବ ମୁଖର ହୋଇଛି। ଗାଁଠୁ ସହର ବଡ଼ି ଭୋରରୁ ନୂଆ ବସ୍ତ୍ର ପିନ୍ଧି ପରମ୍ପରା ଓ ରୀତିନୀତି ଅନୁସାରେ କ୍ଷେତରେ ଧୂପ ଦୀପ ଅରୁଆ ଚାଉଳ କ୍ଷୀର ଢାଳି ପୂଜାର୍ଚ୍ଚନା କରିବା ପରେ ପ୍ରଥମ ଧାନ ଫସଲରେ ରାକ୍ଷୀ ବନ୍ଧା ଯାଇଥିଲା। ଏହାପରେ ଚାଷ ଜମିରୁ କିଛି ଧାନ ଆଣି ସେଥିରେ ଭୋଗ ପ୍ରସ୍ତୁତ କରି ଇଷ୍ଟଦେବୀ ଓ ମା ସମଲେଶ୍ୱରୀଙ୍କୁ ଭୋଗ ଅର୍ପଣ କରାଯାଇଥିଲା। ଏହାପରେ ଧୁମ୍ଧାମ୍ରେ ପାଳନ ହୋଇଥିଲା ଘରେ ଘରେ ନୂଆଖାଇ ତିହାର। ପରିବାର ଲୋକେ ଏକାଠି ବସି ନୂଆଖାଇ ଥିବାବେଳେ ଗୁରୁଜନଙ୍କଠାରୁ ଆଶୀର୍ବାଦ ନେଇଥିଲେ। ସେପଟେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ
सुहेला ब्लॉक कठारपल्ली गाँवर शहेटी पर 800 लोक एकाठी बस नुआ खाई खीरी पूरी आरिसा काकरा पिठार मजा नहीं समस्ते परंपरा अनुजाई जुहार भेट मध्य होइतिला। आमर भितरे मिलीमिशी चलवार लगे समस्त भितरे भातृभाव प्रतिष्ठा हेबार लगे समस्त भितरे एकता प्रतिष्ठा हेबार लगे आम गाँ जाके समस्ते ठाके नुआखी कर समाज लगे गोटे बार्ता देवार लगे चाहूँ जे आम समस्ते जिते जाति धर्म वर्ण जहाँ जहाँ अच्छे समस्त भेदभाव भूलिकर आम समस्ते गोटे मार छुआ बोले आम समस्ते नुआ खाई पार्मा जिते आम घर के घर नुआ चरा दूसरी से मत खुशी कर दूसरे किए धान दूसरा किए चोल दूसरा किए पैसा दूसरा जहाँ कि जेनटा इच्छा लगुला जहाँ के खुशी लगुला दूसरे नुआ चरा दे सर आम सब गाँ खोली नुआ चरा खेल आज बहुत खुश लगुचे कि आम नुआखाई त्योहार बहुत धूमधाम से इन पालन करुचु आम सब नुआखाई गाँ जाके सब सागे खेलसु आज बहुत खुश लगुचे कि आम नुआखाई त्योहार समग्र सागे पालन कर पार्छू।